ଦଣ୍ଡ କେବଳ ବିଧାତାଙ୍କ ହାତରେ ଥାଏ। ସେଥିପାଇଁ ତ ଆମେ ବୁଝିପାରିନଥାଉ ଯେ ଦୋଷୀ କେମିତି ନିର୍ଦ୍ଦୋଷରେ ମୁକୁଳେ। କାରଣ ଭଗବାନ କେତେବେଳେ କାହାକୁ କେଉଁଠି ଦଣ୍ଡ ଦେବେ, ତାହା ଆଗରୁ ନିର୍ଦ୍ଧାରିତ ହୋଇଥାଏ। ପିଲା ବୟସରେ ଚିନ୍ତା ଚେତନା ଖୁବ୍ ସ୍ୱଚ୍ଛ, ଏକ ସ୍ଫଟିକ ପରି। କୌଣସି ଛନ୍ଦ କପଟ ନଥାଏ, ଅର୍ପଣ କରିବାର କୁଣ୍ଠା ନଥାଏ, ସେବା ଦେବାରେ ସଙ୍କୋଚ ନଥାଏ। ନିଜେ ସତ୍ୟ କହିବା, ମିଥ୍ୟା କହୁଥିବା ବ୍ୟକ୍ତି ପ୍ରତି ବିରକ୍ତି ଭାବ ପୋଷଣ କରିବା ଏବଂ ଏସବୁ କମନୀୟ ଓ ସ୍ୱଚ୍ଛତାର ଆଚରଣ। ଏଥିପାଇଁ ଜୀବନର ଏହି ସମୟଟି ଅନ୍ୟମାନଙ୍କୁ ଖୁବ୍ ଆକର୍ଷିତ କରେ। ଏ ସମାଜ ସବୁ ବୁଝେ, ହେଲେ ଓଲଟା କରେ। ପ୍ରତି ମୁହୂର୍ତ୍ତରେ ନିଜର ଫାଇଦା ଉଠାଇବା ପାଇଁ ଚେଷ୍ଟା କରେ ଏବଂ ଅନ୍ୟକୁ ଶୋଷଣ କରିବାକୁ ଛାଡ଼େ ନାହିଁ। ଏସବୁ ବୁଝାଉଥିବା ବ୍ୟକ୍ତି ଦୁନିଆରେ ଭଗବାନ ସ୍ୱରୂପ। ସମାଜ ମଧ୍ୟ ଗୁରୁମାନଙ୍କୁ ଭଗବାନଙ୍କର ସ୍ଥାନରେ ବସାଇ ଜୀବନର ମହତ୍ତ୍ୱପୂର୍ଣ୍ଣ ଅଂଶକୁ ସେଇ ଭଗବାନଙ୍କ ପାଖରେ ସମର୍ପି ଦେଇଥାଏ। ସୌରଭ ଆଜି 2 ଦିନ ହେଲା ସ୍କୁଲକୁ ଯାଇନାହିଁ। ସବୁବେଳେ ଏକୁଟିଆ ରହୁଛି। କାହାରି ସାଙ୍ଗରେ ବେଶୀ କଥାବାର୍ତ୍ତା ବି ହେଉନାହିଁ। ନା ସେ କାହାରି କିଛି କହୁଛି, ନା ତାକୁ ବି କେହି ପଚାରୁଛନ୍ତି। ମା ତ ଦିନଯାକ ଘରେ ଦେଖିବାକୁ ମିଳେ ନା। ପ୍ରଧାନ ମଉସାଙ୍କ ବିଲବାଡ଼ିରେ କାମ କରନ୍ତି। ବାପା ଟ୍ରାକ୍ଟରରେ କାମ କରିବାକୁ ଯାଆନ୍ତି ଯେ ସଞ୍ଜବେଳକୁ ମଦ ପିଇ ଦେଇ ଆସି ଘରେ ପାଟିତୁଣ୍ଡ କରନ୍ତି। ସଞ୍ଜୁ ଯଦି ଥିଲେ ତାକୁ ସବୁ କଥା କହିଥାନ୍ତା। ସେ ମା ପରି ସବୁ କଥା ପଚାରି ବୁଝୁଥିଲା। ପାଖ ଗାଁରେ ବାହା ଯାଇଥିଲା ଯେ ଆର ବର୍ଷ କ'ଣ ହେଲା କେଜାଣି, ବେକରେ ଦଉଡ଼ି ଦେଇ ଆରପାରିକୁ ଚାଲିଗଲା। ଅଞ୍ଜୁ ଦିଦି ତ ବମ୍ବେରେ ଅଛି। ପ୍ରଧାନ ବୁଢ଼ାଙ୍କ ପୁଅ ବମ୍ବେରେ ଘର କରିଛି। ଅଞ୍ଜୁ ଦିଦିକୁ କୁଆଡ଼େ ଝିଅ କରିକି ରଖିଛି। ହେଲେ ସେ ତ ଘରକୁ ଆସିଲେ କହେ ତା ଘରର ସବୁ କାମ କରେ ବୋଲି। ଆଉ ମୋ ଉପର ଭଉଣୀଟା ମାମୁଁ ଘରେ ଅଛି। ସରର ସ୍କୁଲ ନାଁ ସରସ୍ୱତୀ। ଚାରି ଭଉଣୀ, ଭାଇ ନାହାନ୍ତି। ଅଭାବ ଅନଟନ ଯୋଗୁଁ ଯିଏ ଯୁଆଡ଼େ ଗଲେ ଯେ ଗଲେ। ସାନ ଝିଅଟି ଘରେ ଅଛି। ବାପା ମା ଦୁଇ ଜଣ କାମ କରୁଥିବାରୁ ଖାଇବା ପିନ୍ଧିବାରେ ଅସୁବିଧା ହେଉନାହିଁ। ସେଥିପାଇଁ ତ ସର ଆଜି ସପ୍ତମ ଶ୍ରେଣୀ ପଢ଼ିଲାଣି। ପଢ଼ାରେ ବେଶୀ ଖରାପ ବି ନୁହଁ। ଖାସ୍ ସେଥିପାଇଁ ତ ନୂଆ ସାର୍ ତାକୁ ଭଲ ପାଆନ୍ତି। ଗାଁ ମୁଣ୍ଡରେ ସ୍କୁଲ। ନୂଆ ସାର୍ ଦିନରାତି ସେଇଠାରେ ରୁହନ୍ତି। ସଞ୍ଜ ସକାଳ ପିଲାଙ୍କୁ ଟ୍ୟୁସନ୍ କରନ୍ତି। ସ୍କୁଲଟା ସରକାରୀ ହୋଇନଥିବାରୁ ଗାଁର ଲୋକମାନେ ପାଳି କରି ସଞ୍ଜ ସକାଳ ଖାଇବାଟା ସ୍କୁଲରେ ଦେଇ ଆସନ୍ତି। ସର ସ୍କୁଲ ଠିକ୍ ସମୟରେ ଯାଏ, ହେଲେ ଠିକ୍ ସମୟରେ ଆସିପାରେ ନା। 4ଟା ଘଣ୍ଟା ବାଜିଲେ ସମସ୍ତ ସାଙ୍ଗସାଥି ସ୍କୁଲରୁ ବାହାରିଲା ବେଳେ ନୂଆ ସାର୍ ଡାକ ପକାଇବେ, "ସର, ଘରଟା ଝାଡ଼ୁ ମାରି ମାଠିଆରେ ପାଣି ଆଣି ରଖିବୁ।" ସର ସବୁଦିନ ଏମିତି କରିଦିଏ। ସାର୍ ବି ବେଳେବେଳେ ପାଖରେ ବସାନ୍ତି, ଘର କଥା ପଚାରନ୍ତି, କ'ଣ ଖାଇଛୁ ବୋଲି ବି ପଚାରନ୍ତି। ହାତରେ ବେଳେବେଳେ ପାଠ ବି ଲେଖି ଦେଇଛନ୍ତି। କିନ୍ତୁ ସେଦିନ ସାର୍ ଏମିତି କାହିଁକି କଲେ? ମୁଁ ତାଙ୍କ ରୁମ୍ରେ ପାଣି ରଖୁ ରଖୁ ମୋ ହାତକୁ ଧରିଦେଲେ। ଆଉ ମୁଁ କାହାକୁ ବି କହିପାରିବି ନାହିଁ ସାର୍ ମୋ ସହିତ କ'ଣ କଲେ। 2 ଦିନ ଧରି ବହୁତ କାନ୍ଦିଲି। କହିବି କାହାକୁ? ବାପା ତ ମୋ କଥା ଶୁଣିବେନି। ମାଆକୁ କହିଲେ ମା ମୋ ସ୍କୁଲ ଯିବାଟା ବନ୍ଦ କରିଦେବ। ହେଲେ ମୁଁ ଯଦି ପାଠ ନ ପଢ଼ିବି, ଅଞ୍ଜୁ ଦିଦି ଭଳି ଲୋକଙ୍କ ଘରେ ମୋତେ କାମ କରିବାକୁ ପଡ଼ିବ। ନା, ମୁଁ ପଢ଼ିବି। କାଲିଠୁ ପୁଣି ସ୍କୁଲ ଯିବି, କିନ୍ତୁ ସାରଙ୍କ କଥା ମାନିବି। ଏମିତି ବହୁତ ସର ଅଛନ୍ତି, ଏଇଭଳି କାମ ପାଇଁ ପାଠପଢ଼ା ଛାଡ଼ି ଦେଇଛନ୍ତି। ଆମକୁ ଆମ ପିଲାମାନଙ୍କ ପାଇଁ ସମୟ ବାହାର କରିବାକୁ ପଡ଼ିବ। ତାଙ୍କର ସମସ୍ତ ଭଲମନ୍ଦ ବିଷୟରେ ବୁଝିବାକୁ ପଡ଼ିବ। ତେବେ ଯାଇ ସବୁ ସମସ୍ୟାର ସମାଧାନ ହୋଇପାରିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ପର୍ଯ୍ୟାୟରେ। ନମସ୍କାର।